ଆମର 222/2021 ଗୋଟେ କେସ୍ ରୁଜୁ ହୋଇଥିଲା, ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଆମେ ଆଶା କରୁଛୁ ଏମାନେ ସନ୍ଦିଗ୍ଧ ଅଛନ୍ତି ବୋଲି ଯିଏକି ଫୁଲବାଣୀ ଥାନାରେ ସରେଣ୍ଡର କରିଛନ୍ତି। ଆଜ୍ଞା ଆଜ୍ଞା ଆଇଓ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ କ'ଣ ହେଲା। କିନ୍ତୁ ଏମାନେ ଯେତେବେଳେ ଆପଣଙ୍କ ପାଖରେ ବା ଟାଉନ୍ ଥାନାରେ ସରେଣ୍ଡର କରିଛନ୍ତି, ତେଣୁ ଆମେ ସେ ନ୍ୟୁଜ୍ ପାଇଲା ପରେ ଆମର ଛାନଭିନ୍ ବି କରିଥିଲେ, ଆମେ ଆସି ପହଞ୍ଚୁ। ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର୍ ପିକ୍ଚର୍ ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ। ଆମେ ଏଠି ରହିଲେ ଇନଭେଷ୍ଟିଗେସନ୍ ଆଜ୍ଞା କେମିତି ଚାଲି ନେଇଯିବାକୁ ପଡ଼ିବ, ସେଠିକି ସେଠିକି ନେଲେ ଇନଭେଷ୍ଟିଗେସନ୍ ଚାଲିବ। ଆମର ତ ଏଠୁ 2 ସରେଣ୍ଡର କରିଛନ୍ତି, ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ରିଟେନ୍ କରିଛୁ, ଭଲ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେଇ 2 ଅଛି, ଏପର୍ଯ୍ୟନ୍ତ କ୍ଲିଅର୍ ପିକ୍ଚର୍ ଆଜ୍ଞା ଆମେ ପାଇନୁ। ଆଇଓ ଯିଏ କରୁଛନ୍ତି, ଡିସିପି ସାର୍ ବି ଅଛନ୍ତି, ସିପି ସାର୍ଙ୍କର ତାଙ୍କର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ କ୍ଲିଅର୍ ପିକ୍ଚର୍ କ'ଣ ଆସିବ।